ଏମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ ହଉଛୁ, ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାଣି କହିଲେ ନ ସାରେ। କାଲି ଆସିକି ଏମିତି ଛିଡ଼ା ହେଇ ହେଇକି ମାନେ ଖରା ତରାରେ ଗଲୁ, ଦିଟା ତିନିଟାରେ ହେଇପାରିଲାନି, ଆଜିକି କହିଛନ୍ତି ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରୁଛି, ଆମେ ଆସିକି ମାନେ ଆଠଟାରୁ ଛିଡ଼ା ହେଲୁଣି, ଆସିକି ଛୁଆଙ୍କୁ ଧରିକି ଆସିଛୁ ବି କଣ କରିବୁ, ଏମିତି ଖରା ତରା ଦେଖନ୍ତୁ କେତେ ଖରା ହଉଛି, ଆମେ କଣ ପାଇଁ ଏତେ ହଇରାଣ କରୁଛନ୍ତି। ଆମ ପଞ୍ଚାୟତରେ କରିଥିଲେ ସେମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ ହଉଛୁ, ସରକାର କି ସେମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ ହଉଛୁ, ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାଣି କହିଲେ ନ ସାରେ। କାଲି ଆସିକି ଏମିତି ଛିଡ଼ା ହେଇ ହେଇକି ମାନେ ଖରା ତରାରେ ଗଲୁ, ଦିଟା ତିନିଟାରେ ହେଇପାରିଲାନି, ଆଜିକି କହିଛନ୍ତି ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରୁଛି, ଆମେ ଆସିକି ମାନେ ଆଠଟାରୁ ଛିଡ଼ା ହେଲୁଣି, ଆସିକି ଛୁଆଙ୍କୁ ଧରିକି ଆସିଛୁ ବି କଣ କରିବୁ, ଏମିତି ଖରା ତରା ଦେଖନ୍ତୁ କେତେ ଖରା ହଉଛି, ଆମେ କଣ ପାଇଁ ଏତେ ହଇରାଣ କରୁଛନ୍ତି। ଆମ ପଞ୍ଚାୟତରେ କରିଥିଲେ ସେମିତି କିଛି ସୁବିଧା ହେଇଥାନ୍ତା। ଆମେ ଏତେ ଦୂରକୁ ଆସିକି ଏତେ ହଇରାଣ ହଉଛୁ, ସରକାର କି